ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦିନ 11ଟା ବେଳେ ମୁଁ ଫୁଲ ତୋଳୁଛି, କାହିଁକିନା ଝିଅ ଯେତେବେଳେ ଶୁଣିଲା ଯେ ନନା ଆସିବେ ପୂଜା କରିବା ପାଇଁ, ସେ କହିଲା, "ମା, ମୁଁ ସ୍କୁଲରୁ ଆସିଲେ ଫୁଲ ତୋଳିବି, ତୁମେ ଜମା ବି ତୋଳିବନି।" ମାନେ ହଉ, ଠିକ୍ ଅଛି, ତୁ ଆଇସ ଦେନେ ଫୁଲ ତୋଳିବି। ତ ମୁଁ ଏପଟେ ଫୁଲ ତୋଳୁଛି, ସେପଟେ ଝିଅ ବି ଫୁଲ ତୋଳୁଛି। ତ ସେ ଯେହେତୁ ତାର ଗୋଡ଼ ବଥା ଅଛି, ତ ସେ କହିଲା, "ଭିଡ଼ିଓ ବନାଉଛୁ କ'ଣ? ମୁଁ ଆଉ ମୋ ମୁହଁ ଦେଖେଇବନି।" ମୁଁ ଠିକ୍ ଅଛି, ତୋ ମୁହଁ ଦେଖେଇବିନି। ତ ତା ମୁହଁ ଜମା ବି ମୁଁ ଦେଖେଇନି, କାହିଁକି ତାର ଆଜି ମୁଡ଼ ନଥିଲା। ତ ଯେହେତୁ ନନା ଆସିବା ପାଇଁ ଲେଟ୍ ହେଲା, ମୁଁ ସବୁ ସଜ ଛାତ ଉପରେ, ଠାକୁର ଘରେ କରିଦେଇଥିଲି। ତ ତାପରେ ଆସିଥିଲି ମୁଁ ରୋଷେଇ କରିବା ପାଇଁ, କାହିଁକିନା ଏବେ ଟାଇମ୍ ହେଲାଣି ଗୋଟେ ପାଖାପାଖି। ବସି ବସି ମୁଁ ଲାଷ୍ଟରେ ଆସି ବିରକ୍ତି, ରୋଷେଇ କରିବା ପାଇଁ ବସିଥିଲି, କାହିଁକିନା ମୁଁ ଉପାସ ହିଁ ଥିଲି। ତାପରେ ସବୁ ସଜ କରି ରଖିଦିଏ, ନନା ଆଣିଲେ ନିଜେ ନିଜେ ପୂଜା କରିନେବେ। ତାପରେ ଘରେ ଯାହା ବି ପରିବା ଥିଲା, ସବୁ ପୁଣି ଅଳ୍ପ ଅଳ୍ପ ନେଇଥିଲି। ତାପରେ ପ୍ରେସର୍ କୁକର୍ରେ ଡାଲି ଆଉ ଚାଉଳକୁ ଘିଅ ଦେଇ ଭଲ ଭାବରେ ଭାଜି ନେଇଥିଲି, କାହିଁକିନା ହାଲକା ଭାଜି ନେଲେ ୟାର ବାସ ଗୋଟେ ବହୁତ ସୁନ୍ଦର ବାସ ଉଠେ। ସେଥିରେ ଦେଇଥିଲି ଛୋଲା ଡାଲି ଯେଉଁ କୁହାଯାଏ କୁହନ୍ତି, କିଏ କେଉଁ ବୁଟ ଡାଲି ବି କୁହନ୍ତି। ସେଇଟା ମୁଁ ଅପସନାଲ୍ ପକାଇଥିଲି, ମୋତେ ଭଲ ଲାଗେ ପକାଇଲେ। କଖାରୁ ଘାଣ୍ଟରେ ବି ପକାଇଲେ ସେଇଟା ଭଲ ଲାଗେ। ତ ତାପରେ ଏବେ ଫୁଲକୋବି, ଆଳୁକୁ ବି ଭାଜି ନେଇଥିଲି, କାହିଁକିନା ଡାଲି ଆଉ ଚାଉଳକୁ ମୁଁ ହାଫ୍ ସିଦ୍ଧ କରିନେଇଥିଲି। ତାପରେ ଭାଜି ରଖିଥିବା ପରିବା ସବୁ ମୁଁ ପକାଇମି, ଯାହାଫଳରେ ଫୁଲକୋବି ଜମା ବି ଘାଣ୍ଟିବନି। ତ ଏଇଠି ସବୁ କାଜୁ, ନଡ଼ିଆ ସବୁ ପକାଇ ଭଲ ଭାବରେ ନାଳସା ଟିକେ ସମୟ କରିନେଇଥିଲି ଆଉ କଞ୍ଚା ଲଙ୍କା ବି ଦେଇଥିଲି, କାହିଁକିନା ଯେହେତୁ ମୁଁ ଏକଲା ଭିଡ଼ିଓ ବନାଉଛି ନା, କିଛି କିଛି ଭିଡ଼ିଓ ମୁଁ ଦେଖାଇ ପାରୁନି, ଗ୍ୟାପ୍ସ ରହିଯାଉଛି ମଝିରେ, କାହିଁକିନା ମୁଁ ଏକା ହିଁ ଭିଡ଼ିଓ ବନାଉଛି। ତ ଯେହେତୁ ଆଗରୁ ମୋବାଇଲ୍ ତ ଏବେ ତାକୁ ମୋବାଇଲ୍ ଦିଏନି, ମୁଁ ନିଜେ ହିଁ କରେ। ତାପରେ ଏଇଠି ମସଲା ମୁଁ ରେଡ଼ି କରିନେଇଥିଲି ଛୁଙ୍କ ଦେବା ପାଇଁ। ତାପରେ ଛୁଙ୍କ ବି ଦେଇ ଦେଇଥିଲି। ଫୁଲକୋବି ତ ବହୁତ ସୁନ୍ଦର କଖାରୁ ଦେଖାଯାଉଛି, ଫୁଲକୋବି ଜମା ବି ଘାଣ୍ଟି ନଥିଲା। ତାପରେ ଗରମ ମସଲା, ମେଥି ପତ୍ର, ତାପରେ ମିକ୍ସ ମସଲା ମୁଁ ଯେଉଁଟା ଘରେ ତିଆରି କରେ, ସେଟା ଦେଇ ବେଟର ଦେଇ ରଖିଦେଇଥିଲି କିଛି ସମୟ। ତାପରେ ଦେଖନ୍ତୁ, ମୋର ରେଡ଼ି ହେଇଥିଲା ଖେଚେଡ଼ି ଖାଇବା। ଦେଖନ୍ତୁ, ଫୁଲକୋବି ଜମା ବି ଘାଣ୍ଟି ନଥିଲା। ତାପରେ ସମସ୍ତଙ୍କୁ ଖାଇବା ପାଇଁ ବାଢ଼ି ଦେଇଥିଲି। ଝିଅ ତ ଜମା ବି ଆସୁନି, କାହିଁକିନା କହୁଛି, "ମୁଁ ଖେଚେଡ଼ି ଖାଇବିନି।" ତ ଆପଣଙ୍କ ଆଡ଼େ ଆଜି ରାକ୍ଷୀ ପୂର୍ଣ୍ଣିମା କି କାଲି ରାକ୍ଷୀ ପୂର୍ଣ୍ଣିମା, କମେଣ୍ଟ ନିହାତି ଜଣାଇବେ।